ସିଏ ଯେତେବେଳେ ଆସନ୍ତି, ମତେ ମୁଁ ଭାବେ ସବୁ କାମ ଛାଡ଼ିକିରି ମଣିଷ ସେ ଟିଭି କି ଖାଲି ଅନେଇଥାଏ। ତ ପ୍ରଜ୍ଞାନ ଭାଇଙ୍କ ପାଇଁ ଜୋରଦାର କରତାଳି ହବ। ମୁଁ welcome କରିବି ଏ ମଞ୍ଚକୁ। ଷ୍ଟେଜ ଉପରକୁ let's welcome best comedian of Ollywood industry, Pragyan Pragyan Khatua. ଜୋରଦାର କରତାଳି ହବ ତାଙ୍କ ପାଇଁ। କରତାଳି, ଆମ କେନ୍ଦୁଝରିଆ ମାନେ ଦେଖିଦେବା ହାତରେ କେତେ ଦମ୍। ଜୋରଦାର କରତାଳି ହବ। ନମସ୍କାର, ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗତ ଜନନୀ ମା ତାରିଣୀ, ଘଟଗାଁ ବାସିନୀ, ଦୁଃଖ ହାରିଣୀ ମାଙ୍କର ଆଜି ଏ ଅଞ୍ଚଳରେ ଏକ ସୁନ୍ଦର ଦିବସ, ମାଣ୍ଡିଆ ଦିବସ। ବିଭିନ୍ନ ପ୍ରକାର ଦିବସ ପାଳନ କରାଯାଉଛି, ବିଶ୍ୱ ପଖାଳ ଦିବସ। ଯାଉ, ଆମକୁ ଗର୍ବ ଲାଗୁଛି, ଆମ ଓଡ଼ିଶାର ଆଉ ଏକ ଫସଲକୁ କିଭଳି ପ୍ରକାର ପାଳନ କରାଯାଉଛି ଆଜି କେନ୍ଦୁଝର ମାଟିରେ। ତ ଗୋଟେ ଜୋରଦାର କରତାଳି ପ୍ରଥମେ, ଆଉ ଟିକେ ଜୋରଦାର କରତାଳି ହଉ। ହଁ, ଆଉ ଟିକେ ବାସ୍ ଦିଅନ୍ତୁ, ଟିକେ ସାଉଣ୍ଡରେ ବାସ୍ ଦିଅନ୍ତୁ। ହଁ, ହେଲୋ ହେଲୋ, ହଁ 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 ହଁ, ଠିକ ଶୁଭୁଛି ତ? ରେଡ଼ି। ଜୟ ଜଗନ୍ନାଥ। ତ ଆଜି ମୁଁ ଏକା ଆସିନି, ମୋ ସହିତ ଶଙ୍କର ଭାଇ ମଧ୍ୟ ଅଛନ୍ତି। ତ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ଆପଣଙ୍କ ଅଞ୍ଚଳରେ ଏଭଳି ଏକ ସୁନ୍ଦର ମହୋତ୍ସବର ଆୟୋଜନ କରାଯାଇଛି। ତ ମୋର ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଡିଷ୍ଟ୍ରିକ୍ଟର ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମୋର ଅନେକ ଧନ୍ୟବାଦ ଯେ ଆପଣମାନେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ଆଉ ଥରେ ଜୋରଦାର କରତାଳି ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବା। ଇଏ ଯୋଉ ତାଳି ମତେ ଲାଗୁଛି ସାଉଣ୍ଡଲେସ୍ ବାଣ ଭଳିଆ, ଟିକେ ଭଲ କି ହଉ। ହଁ, ଆଉ ଟିକେ ହଉ। ଏତେବେଳେ ଭଲ ଲାଗିଲା। ତ ଦର୍ଶକ ବନ୍ଧୁ, ଆଜିକାଲି ଧୀରେ ଧୀରେ ଯେଉଁଠି ଆମର ସଂସ୍କୃତି, ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ସରକାରଙ୍କର ଏତେ ଅଭିଯାନ କରାଯାଇଛି, ତ ତା ମଧ୍ୟରୁ ଏ ମାଣ୍ଡିଆ। ତ ଆମେ ଶଙ୍କର ଭାଇଙ୍କର ମୋର ଗୋଟେ କମେଡ଼ି କରୁ ଯେ ମୋର ମାନେ ବିଦେଶୀ ଚରିତ୍ର କେତେ ଜଣ ଦେଖିଛନ୍ତି, ମୁଁ ଫରେନର ହୁଏ। ତ ସେମିତି ଏକ ଘଟଣା ମୁଁ ଆପଣମାନଙ୍କୁ କହୁଛି ଆଜି ଯେ ହଠାତ୍ ଆମ ଓଡ଼ିଶା ମାଟିକୁ ଯେମିତି ଚିଲିକାକୁ ବିଭିନ୍ନ ପ୍ରକାର ଚଢ଼େଇ ଆସନ୍ତି, ସେମିତି ଓଡ଼ିଶାକୁ ବିଦେଶୀମାନେ ବହୁତ ଆସନ୍ତି ବୁଲିବା ପାଇଁ। ଓଡ଼ିଶାର ଶିଳ୍ପ, ଓଡ଼ିଶାର ମନ୍ଦିର, ଓଡ଼ିଶାର କୀର୍ତ୍ତି, ଓଡ଼ିଶାର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବାହାରୁ ବହୁତ ଆସନ୍ତି। ତ ହଠାତ୍ ଦିନେ କ'ଣ ହେଇଛି ନା, ଗୋଟେ ଫରେନର ମୋର ଭେଟ ହେଲା। ମୋତେ କହିଲେ, ମୁଁ କହିଲି, ହେ, ଇଏ କଥାବାର୍ତ୍ତା କରୁଛି ନା ମୋତେ ଗୋଡ଼ି ଫୋପାଡ଼ୁଛି? ଆମର କୁହାଗଲା, ଆମ ଭାରତର ଶାସ୍ତ୍ରରେ ଲେଖାଯାଇଛି ଯେ ଅତିଥି ଦେବ ଭବ। ତମ ଘରକୁ ଯେଉଁ ଅତିଥି ଆସିବ, ସେ ଦେବତା ସଙ୍ଗେ ସମାନ। ତ ମୁଁ କହିଲି, ମୁଁ ନ ବୁଝିପାରେ ବରଂ ତାଙ୍କୁ ଖାଲି, ମୁଁ ନିକଟରେ ଯାଇଥିଲି, ଲଣ୍ଡନ ଯାଇଥିଲି। ଫ୍ଲାଇଟ୍ରେ ଜଷ୍ଟ ବସିଛି, ପଡ଼ିଗଲା ମୋରି ହାବୁଡ଼ରେ ଗୋଟେ ଲଣ୍ଡନ ଲୋକ। ମୋତେ ପଚାରିଲେ, ନା, ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ଇୟ ଇୟ, ହ୍ୱାଟ୍ସଆପ୍ କ୍ୱାଇଟ୍ ନା? ମୁଁ କହିଲି, ଇୟ ଇୟ। ସେ କିଛି ଜାଣିଗଲା, ଇଏ କିଛି କହିପାରିବନି ଆଉ। ତ ଆମକୁ ଟିକେ ବୁଝିବା କଷ୍ଟ ହୁଏ, କାରଣ ଆମର ଇଂରାଜୀ ଟିକେ ରହି ରହିକି, this is a bat, that is a table, my name is Pragyanandan Khatua, what's your name? ଆମ ଇଂରାଜୀ ଟିକେ ରହି ରହିକି, କିନ୍ତୁ ତାଙ୍କର ଇଂରାଜୀ ହେଉଛି ନ୍ୟାସନାଲ୍ ହାଇୱେରେ ଟ୍ରକ୍ ସ୍ପିଡ଼ରେ ଯିବା ଯା ସେଇଆ। ତ ହଠାତ୍, ଆଚ୍ଛା, ୱେଷ୍ଟଇଣ୍ଡିଜରେ ଗୋଟେ ଗୋଟେ ଲୋକ ଦେଖିବେ କ୍ରିକେଟ ଖେଳ କମେଣ୍ଟ୍ରି କରୁଥିବେ, ତାଙ୍କର ଅତି ମାନେ ଚିତ୍ତାକର୍ଷକ ଇଂରାଜୀ, ଯେମିତି ମାଇକ୍ରୋଫୋନ ଖାଇଯିବେ। ତ ମୋତେ ସେ ହଠାତ୍ ପଚାରିଲେ, ହ୍ୱାଟ୍ସ ନାମ୍? ମୁଁ କହିଲି, ଇଏ କ'ଣ କହୁଛି? ମୁଁ ଆଉ କିଛି କହିପାରିଲିନି। ତାପରେ ସେ ଜାଣିପାରିଲେ, ସେ ଟିକେ ଟିକେ ଓଡ଼ିଆ ଶିଖିଛନ୍ତି। ମୋତେ କହିଲେ, ଆପଣଙ୍କ ନାମ ଖାନ ଅଛି? ମୁଁ କହିଲି, ପ୍ରଜ୍ଞାରଞ୍ଜନ ଖଟୁଆ my name is. ନା, ଆପଣ ଖାନ ଓଡ଼ିଆ? ମୁଁ କହିଲି, ନା, ମୁଁ ଆନ୍ଧ୍ରିଆ। ଇରେ, ଓଡ଼ିଶାରେ ରହୁଛି, ମୋ ଘର ଓଡ଼ିଶା ନୁହଁ? ନା, are you seriously Odia? ମୁଁ କହିଲି, ଆଉ କ'ଣ ଆଧାର କାର୍ଡ଼ ଦେଖେଇବି? ମୁଁ ବା କହୁଛି ଓଡ଼ିଆ। I am seriously Odia. ମୁଁ ଓଡ଼ିଆ, ଓଡ଼ିଆ ମାଟିର ଛୁଆ। ନା, ତୁମେ ମାନେ ସକାଳ ହେଲେ କ'ଣ ଖାଉଛ? ମୁଁ କହିଲି, ସକାଳୁ ଇଟା ଖାଉଛୁ, ରାତିରେ ପଥର ଖାଉଛୁ। ନା, ସିରିୟସଲି? ମୁଁ କହିଲି, ଆଉ ତମେ ପଚାରୁଛ? ଆମ ଓଡ଼ିଆ ଲୋକ ଯେଉଁ ଖାଦ୍ୟ ଖାଉଥିବେ, କେହି ତ ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ଖାଆନ୍ତିନି। ଆମର ପଖାଳ କଂସା ଚାରିପଟେ ଆଳୁର 100 ଆଇଟମ୍, ଆଳୁ ଭଜା, ଆଳୁ ଚଟଣି, ଆଳୁ ଚୁଙ୍ଗୁଡ଼ି, ଆଳୁ ପୋଇ, ଆଳୁ ବଡ଼ି, ଆଳୁ ଚୁଙ୍ଗୁଡ଼ି, ଆଳୁ ମାଛ, ଇରେ ଆଳୁରେ ଆମର 100 ଆଇଟମ୍। ତମେ କ'ଣ ପଚାରୁଛ କ'ଣ ଖାଉଛ? ଆଜ୍ଞା ଏଇଠୁ ଆପଣ ବମ୍ବେ ପଳେଇବେ, ବମ୍ବେରେ ପଚାରିବେ ବୋ କ୍ୟା ହେ, ନା ବଡ଼ା ପାଓ। हेलो, उसका बैटरी कट गया। हेलो हेलो, माइक्रोफोन ठीक करो भाई। तो आ गया। तो ମୁଁ ଭାବେ ବମ୍ବେରେ ଯେଉଁ ବିକ୍ରି ହେଉଛି ବଡ଼ା ପାଓ, ତା ହାଇଟ୍ ବୋଧେ 60-70 ଫୁଟର ବଡ଼ା ପାଓ। ତ ମୁଁ ଯେତେବେଳେ ବମ୍ବେ ଗଲି ଦେଖିଲି, ଦେଖିଲା ବେଳକୁ ବାଇଗଣରେ ଛାଣିକି ଗୋଟେ କରରେ ଦେଉଛନ୍ତି। ମୁଁ କହିଲି ଏଇଟା ବଡ଼ା ପାଓ। ଆଚ୍ଛା, ତ ଆମ ଓଡ଼ିଶାର ଖାଦ୍ୟ ହେଉଛି ଚମତ୍କାର। ତ ତାପରେ ଫରେନର ମୋତେ କହିଲେ ତମେ ମାନେ ଆଜିକାଲି କ'ଣ ଖାଉଛ? ମୁଁ କହିଲି ଆଜିକାଲି ଆମ ଛୁଆ ମ୍ୟାଗି ଖାଉଛନ୍ତି। ନା ମ୍ୟାଗି ଖାଉଛନ୍ତି? ମୁଁ କହିଲି ମ୍ୟାଗି ମ୍ୟାଗି ଯୋଉ ମ୍ୟାଗି ଚାଉମିନ, ନା that is China food. ତମ ଲୋକମାନେ ଆଗରୁ ଖାଉଥିଲେ ଅଣ୍ଡିରି ପିଠା। ମୁଁ କହିଲି ଅଣ୍ଡିରି ପିଠା କ'ଣ କହୁଛ? ଏଣ୍ଡୁରି ପିଠା, ଏଣ୍ଡୁରି ପିଠା, ହଁ ଏଣ୍ଡୁରି ପିଠା, ଗୋଇଠା ପିଠା। ମୁଁ କହିଲି ଗୋଇଠା ପିଠା ନା ବିଧା ପିଠା? ଇରେ ଗଇଁଠା ପିଠା, ହଁ ତମ ଲୋକମାନେ ଖାଉଥିଲେ। ଆହୁରି ବି ଖାଉଥିଲେ ପାଡ଼ ପିଠା। ଏ ତମେ ତମେ ଏମିତି କ'ଣ କହୁଛ? ପୋଡ଼ ପିଠା, ପୋଡ଼ ପୋଡ଼ ପିଠା। ମୁଁ କହିଲି ହଁ, ରାତି ସାରା ଚୁଲିରେ ବସିବ ବିଚରା ପୁରା ନୟାନ୍ତ ହେଇକି ସକାଳକୁ ଆମେ ତାକୁ ଖାଇବୁ। ନା କିନ୍ତୁ ତମେ ମାନେ ଆଜିକାଲି ଚାଇନା ଫୁଡ୍ ଖାଉଛ, ମୋମୋ ଖାଉଛ, ଇଏ ପିଜା ଖାଉଛ। ମୁଁ କହିଲି ହଁ ଠିକ କଥା ଆଜ୍ଞା। ପ୍ରକୃତରେ ଆମ ଘରକୁ ଆଗରୁ କୁଣିଆ ଆଉଥିଲେ, ଆମେ ଛତୁଆ ଖାଆନ୍ତି, ଚୁଡ଼ା ଚକଟିକି ଦିଅନ୍ତି, ଏଣ୍ଡୁରି ପିଠା ଦିଅନ୍ତି, ଚକୁଳି ପିଠା ଦିଅନ୍ତି। କିନ୍ତୁ ଆମେମାନେ ଆଜିକାଲି ଆମ ଓଡ଼ିଶାର ପିଠାକୁ ଭୁଲିଗଲେ। ହ୍ୟାଲୋ ହ୍ୟାଲୋ, ତ ଆପଣମାନେ ବର୍ତ୍ତମାନ ମାଣ୍ଡିଆର ପିଠା ବିଭିନ୍ନ ପ୍ରକାର ଖାଉଛନ୍ତି। ଶୁଭୁନି? ଆଣ ଓଇ, ଆଣ ଭାଇ। ତ ଦର୍ଶକ ଶୁଭୁଛି ନା ନାହିଁ? ଆଚ୍ଛା ଟିକେ ଟିକେ ଶୁଭୁ, ଚଳେଇ ଦିଅ। କଣ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣ ସାଉଣ୍ଡ ଆପଣ ହେଲେ ସାଉଣ୍ଡ କୋଉଠି କେତେ ସମୟ ଲାଗିବ? ସେଟା ବ୍ୟାଙ୍କ ନହେଲେ କମ କରିଦେବି। ହ୍ୟାଲୋ, ଦିଅନ୍ତୁ ଟିକେ ସାଉଣ୍ଡ। ହ୍ୟାଲୋ ହ୍ୟାଲୋ, ଶୁଭିଲା? ହ୍ୟାଲୋ ହ୍ୟାଲୋ, ହଁ ଆଉ ଟିକେ ବଢ଼ା ଭାଇ, ଆଉ ଟିକେ ବଢ଼ା। ହଁ, ତ ଦର୍ଶକ ବନ୍ଧୁ, ମୋତେ ତାପରେ ସେ ବିଦେଶୀ ଲୋକ କହିଲେ, କହିଲେ ତମେ ତାହେଲେ ଏଇଆ ଖାଉଛ? ମୁଁ କହିଲି ହଁ। ନା ଆଗରୁ ତମ ଲୋକମାନେ ଏମିତି ଖାଉଥିଲେ। ଆଚ୍ଛା ତମେ ମାନେ କ'ଣ ପିନ୍ଧୁଛ? ମୁଁ କହିଲି କଦଳୀ ପତ୍ର। ରାତିରେ ତେନ୍ତୁଳି ପତ୍ର, ଦିନରେ କଦଳୀ ପତ୍ର, ଓସ୍ତ ପତ୍ର। ତମକୁ ଦେଖାଯାଉନି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ନା ତମ ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ। ମୁଁ କହିଲି ହଁ ପିନ୍ଧୁଥିଲେ। ଏଇକିନା କ'ଣ ଧୋତି ପିନ୍ଧିବୁ ଗାଡ଼ି ଚଲେଇବୁ? ଧୋତି ଗୋଟେ ଜାଗାରେ, ଆମେ ଗୋଟେ ଜାଗାରେ, ତମ ମୁଣ୍ଡ ଫୁଣ୍ଡ କାମ ଦଉନି। ନା ବର୍ତ୍ତମାନ ତମେ ମାନେ ଆମ ସଭ୍ୟତାର ପ୍ୟାଣ୍ଟ ପିନ୍ଧୁଛ। ଆଜ୍ଞା ପ୍ରକୃତରେ ଗୋଟେ ଗୋଟେ ଟୋକା ପ୍ୟାଣ୍ଟ ପିନ୍ଧିଦେବେ ଆଣ୍ଠୁ ଚିରା, ଜଙ୍ଘରେ ଯେମିତି ରାମ୍ପି ଦେଇଛି। ଆଜ୍ଞା ହଠାତ୍ ମୋ ସାନ ଭାଇ କହିଲା ଭାଇ, ମୁଁ କହିଲି କ'ଣ? ନା ମୁଁ ଗୋଟେ ପ୍ୟାଣ୍ଟ କିଣିବି। ମୁଁ କହିଲି ନେ ପଇସା। ନା 2000 ଦେ। ଆଜ୍ଞା ଚାଲିଗଲା, ଆଇଲା, ଆମ ଘରେ ସବୁ କାନ୍ଦୁଛନ୍ତି, ତୋର କ'ଣ ଆକ୍ସିଡେଣ୍ଟ ହେଇଗଲା? ନା ନା, ଏଇଟା ଗୋଟେ ଷ୍ଟାଇଲ, ଆଣ୍ଠୁରେ 6ଟା କଣା। ଗୋଟେ ଗୋଟେ ଟୋକାଙ୍କର ପ୍ୟାଣ୍ଟରେ ପକେଟ ଥବ 12ଟା, 250 ଲେଖା ପିଆଜ ଆଳୁ ଧରିବ। ଆଚ୍ଛା ଗୋଟେ ଝିଅଟି ଥରେ ଡ୍ରେସ୍ ପିନ୍ଧିଲା, କାନ୍ଧ ପାଖରେ କଣା।